ଆକିଲା ଗାଣ୍ଡିରେ ପଶ୍। ଭାଇ ଦେଖନ୍ତୁ, ମାନେ ମାରିଦେଲା, ମାରିକିରି ଏବେ ପରିଣାମଟା ୟା ପାଇଁ ଭୟଙ୍କର ହେବ। ମାନେ ତାକୁ ପାଲ ଘୋଡ଼େଇ ଦେବେ, ପାଲ ଘୋଡ଼େଇ ଦେଇକି ମାନେ ପାଣି ଭିତରେ ଢାଳିଦେବେ, ତାପରେ ଗଜବ ଗୋଟେ ଘଟଣା ଘଟିଯିବ ଆଉ। ମାନେ ଦେଖନ୍ତୁ, ପାଣି ଢାଳିଲେ ଦେଖ ଲୋକଟି ଭିତରେ ଥାଇ କେମିତି ଛଟପଟ ହେଉଛି। ପାଣି ଢାଳିଲେ ପାଣି ଫୁଲ୍ କରିଦେବେ, ତାପରେ ଗୋଟେ ଗଜବ ଘଟଣା ଘଟିବ। ଭିଡ଼ିଓଟି ଏଣ୍ଡ ତକ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, ଲୋକଟି ଛାଟିପିଟି ଅଣାଇତି ହେଇଗଲାଣି ବୋଧେ ଆଉ। ଏ ଭାଇ ପାଣି ପାଲ ଖୋଲି ଦିଅ ହଉ। ଏ ଭାଇ ପାଣି ଫୁଲ୍ କରିସାରିଲେଣି ତ, ଏ ପାଲ ଖୋଲା ଯାଉ, ଦେଖିବା କ'ଣ ହେଲା। ଆରେ ଲୋକ କୁଆଡ଼େ ଗଲା? ନାହିଁ ତ। ଏଇଠି ଘଟଣା ବୋଧେ କ'ଣ ଘଟିଗଲା ଆଉ। ନାହିଁ ତ। ଆରେ କୁଆଡ଼େ ଗଲା ଲୋକ? ଏ ଭାଇ ପଛଆଡ଼େ ପିଛେ ତ ଦେଖ। ନାହିଁ ତ। ଆରେ ଚୋର କୁଆଡ଼େ ଗଲା? ଲୋକ କୁଆଡ଼େ ଗଲା? ହେଇ ବାହାରିଲା, ଏଇ ଧର ଗଲା।